ପୂର୍ବତନ ବିଧାୟକ ଦୀପାଲି ମ୍ୟାଡ଼ାମଙ୍କର କିମ୍ବା ତାଙ୍କର ଭାଇ ବିଶାଲ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା। ଯେହେତୁ ଏ ଭିତରେ ମୋତେ ଯାହା ଲାଗୁଛି ମାନେ ଯାହା ମୋତେ ଶୁଣିବାର ଲାଗି ପାଉଛେ ସେଇଟା ଆମର କିଶୋର ଗୋଳା ହେଲେ ପୂର୍ବତନ ଚେୟାରମ୍ୟାନ୍। ତାରପରେ ଆଜ୍ଞା ସେ ଆଡଭୋକେଟ୍ ମୁନା ନାୟକ ଅଛନ୍ତି। ତାରପରେ ଜୟନ୍ତ ଦୀକ୍ଷିତ, ଗୋପାଳ ସେତାନୀ ଏମାନେ ମିଶିକିରି ସମସ୍ତେ ମୋତେ ହଇରାଣ କରୁଛନ୍ତି ଆଜ୍ଞା। ମୁଁ ସୁପ୍ରିମୋ ନବୀନ ସାର୍ଙ୍କୁ ମୁଁ ନିବେଦନ କରୁଛି, ମୁଁ ଆଜ୍ଞା ଚିଠି ମାଧ୍ୟମରେ ବି ଆପଣଙ୍କୁ ବହୁତ ଥର ଜଣେଇଛି ଆଜ୍ଞା। ଆପଣ ପାଇଲେ କି ନ ପାଇଲେ ମୁଁ ଜାଣିନି, କିନ୍ତୁ ଏହା ଆମର ବିଜେଡି ହିସାବରେ ଗୋଟେ ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ୍, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ଯଦି ବିଜେଡି ଯଦି ସବୁବେଳେ ଚାହେ କି ସବୁ ଲୋକମାନଙ୍କର ଭଲ ମନ୍ଦ, ତାହେଲେ ଆଜି ଏହି ଅବସ୍ଥା ହେବାର କଥା ନୁହେଁ ଆଜ୍ଞା। ଦୁର୍ନୀତି ଯଦି କରୁଛି ହେଲେ ଆପଣ ତଦନ୍ତ କରନ୍ତୁ। ଯେଉଁମାନେ ଆଜ୍ଞା ଲୁଚିଛନ୍ତି ତାଙ୍କର ମୋବାଇଲ ଟ୍ରେସ୍ କରାଯାଉ, ଆପଣ ଜାଣିପାରିବେ ଆଜ୍ଞା ସତ୍ୟ କେତେ ଦୂର ସତ୍ୟ ମୁଁ କହୁଛି ଆଉ କେତେ ସତ୍ୟ ଆପଣ ଶୁଣୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଏ ବିଷୟରେ ତଦନ୍ତ କରନ୍ତୁ ଆଜ୍ଞା। ଯେଉଁମାନେ ଲୁଚିଛନ୍ତି ତାଙ୍କୁ ଆପଣ ଟ୍ରେସ୍ କରନ୍ତୁ କୋଉ ଜାଗାରେ ଅଛନ୍ତି। ଯଦି ମୁଁ ମିଛ କହୁଛି ହେଲେ ମୋତେ ଆପଣ ଯାହା ଦଣ୍ଡିତ କରିବେ ମୁଁ ଦଣ୍ଡିତ ହେବି। ଯଦି ବିଜୁ ଜନତା ଦଳର ପରିବାର ମାନେ ହିଁ ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି। ବିଜୁ ଜନତା ଦଳର ଏଠି ଆଉ ସମାପ୍ତ ହେଇଯିବ। ବିଜୁ ଜନତା ଦଳକୁ ଆଉ କେହି ବିଶ୍ୱାସ କରିବେନି ଆଜ୍ଞା। ଯଦି ଗୋଟେ ଆଦିବାସୀ ଚେୟାରମ୍ୟାନ୍ ବିଜୁ ଜନତା ଦଳରୁ ସେ ଜିତିକି ଆସିକି ମ୍ୟୁନିସିପାଲିଟିରୁ ଏବେ ଦୁର୍ନୀତି ମୁକ୍ତ କାମ କରୁଛି, ତାହେଲେ ସେ ଯଦି ଏଲିଗେସନ ଲଗେଇ ପାରୁଛନ୍ତି, ତାହେଲେ ଆଉ ବିଜୁ ଜନତା ଦଳର ଏଠି ଆଉ ସ୍ଥାନ କାହିଁ? ଲୋକମାନେ ତ ନିଜେ ଜାଣିପାରୁଛନ୍ତି କି ନ୍ୟାୟ କିଏ କରୁଛି, ଅନ୍ୟାୟ କିଏ କରୁଛି। ସମସ୍ତେ ଜାଣିପାରୁଛନ୍ତି, କିଏ ମୁହଁ ଖୋଲୁନାହାନ୍ତି କାରଣ, କିନ୍ତୁ ସମସ୍ତେ ଜାଣିଛନ୍ତି କି ଦୁର୍ନୀତି କାହା ଦ୍ୱାରା ହେଉଛି ଆଉ କୋଉମାନେ ଦୁର୍ନୀତି କରୁଛନ୍ତି, ଏହା ପଛରେ କୋଉମାନେ ଅଛନ୍ତି। ସମସ୍ତେ ଆମର ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଯାହା ଜନପ୍ରତିନିଧି ମାନେ ଲୋକମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ଆଜ୍ଞା। ମାନେ ପୂର୍ବତନ ବିଧାୟକ ଦୀପାଲି ମ୍ୟାଡ଼ାମଙ୍କର କିମ୍ବା ତାଙ୍କର ଭାଇ ବିଶାଲ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା। ଯେହେତୁ ଏ ଭିତରେ ମୋତେ ଯାହା ଲାଗୁଛି ମାନେ ଯାହା ମୋତେ ଶୁଣିବାର ଲାଗି ପାଉଛେ ସେଇଟା ଆମର କିଶୋର ଗୋଳା ହେଲେ ପୂର୍ବତନ ଚେୟାରମ୍ୟାନ୍। ତାରପରେ ଆଜ୍ଞା ସେ ଆଡଭୋକେଟ୍ ମୁନା ନାୟକ ଅଛନ୍ତି। ତାରପରେ ଜୟନ୍ତ ଦୀକ୍ଷିତ, ଗୋପାଳ ସେତାନୀ ଏମାନେ ମିଶିକିରି ସମସ୍ତେ ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି। ମୁଁ ଗଣମାଧ୍ୟମକୁ ଆଗରୁ ବି ଜଣେଇଥିଲି ଆଜ୍ଞା କି ଏହା ଏମିତି ଦୁର୍ନୀତିଗ୍ରସ୍ତ ମୋତେ ଜବରଦସ୍ତି କରାଇବାକୁ ଏମାନେ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଦୁର୍ନୀତିଗ୍ରସ୍ତ ପାଇଁ ମୁଁ ଯଦି ତାଙ୍କ ହିସାବରେ ନ ଚାଲିଲି, ସେଇଥିପାଇଁ ଆଜି ମୋତେ ଏହି ଅନାସ୍ଥା ପ୍ରସ୍ତାବ ଆଣିକି ଏଇ ଜାଗାରେ ଛିଡ଼ା ହେଇଛନ୍ତି।